ବିବାହର ଆଠ ବର୍ଷ ଯାଏ ଠିକ୍ଠାକ୍ ଚାଲିଥିଲା ସଂସାର। ପିଲାବେଳେ ମାଆକୁ ହରାଇଥିବା ଅପରାଜିତା ଆଖିରେ ଥିଲା ସଂସାର ଗଢ଼ିବାର ସ୍ୱପ୍ନ। 2022 ମସିହାରେ କଟକ ଜିଲ୍ଲାର ଛାଡ଼େଶ୍ୱର ଗଡ଼େଇ ଗାଁର ବିଦ୍ୟାଧର ସେଠୀଙ୍କ ପୁଅଙ୍କ ଧରିଥିଲେ ହାତ। ଆଠ ମାସ ଯାଏ ଠିକ୍ଠାକ୍ ଚାଲିଥିଲା ଅପରାଜିତାଙ୍କ ସଂସାର। ପିଲାଟି ଦିନରୁ ମାଆକୁ ହରାଇଥିବା ଅପରାଜିତା ଘର ସହିତ ସବୁ ସମ୍ପର୍କ ଛିନ୍ନ କରି ନିଜର ଭାବି ନେଇଥିଲେ ସୁଶାନ୍ତଙ୍କୁ। ବେଳେବେଳେ କେବଳ ନିଜ ବଡ଼ ଭଉଣୀ ଫୋନରେ ହୁଅନ୍ତି କଥାବାର୍ତ୍ତା। ଏମିତି ଫୋନରେ ହଠାତ୍ ସାନ ଭଉଣୀର ମୃତ୍ୟୁ ଖବର ପାଇ ପାଗଳ ପରି ହୋଇଯାଇଥିଲେ ବଡ଼ ଭଉଣୀ ଓ ଟାଙ୍ଗୀ ଥାନାରେ କରିଥିଲେ ଲିଖିତ ଅଭିଯୋଗ। ଅପରାଜିତାଙ୍କୁ କରାଯାଇଥିଲା ହତ୍ୟା ନା କରିଥିଲେ ଆତ୍ମହତ୍ୟା, ତାହା ବି ଏବେ ବଡ଼ ସନ୍ଦେହରେ। ଘଟଣାକୁ ନେଇ ଟାଙ୍ଗୀ ପୋଲିସ କେସ୍କୁ ଗ୍ରହଣ କରିବା ସହ ମୃତଦେହକୁ ପଠାଇ ଦେଇଥିଲେ ବଡ଼ ମେଡିକାଲ। ଏପର୍ଯ୍ୟନ୍ତ ପହଞ୍ଚିନି ଶବ ବ୍ୟବଚ୍ଛେଦ ରିପୋର୍ଟ। ଏହା ହତ୍ୟା କି ଆତ୍ମହତ୍ୟା ସବୁକିଛି ନିର୍ଭର କରୁଛି ବ୍ୟବଚ୍ଛେଦ ରିପୋର୍ଟ ଉପରେ। ସକାଳ ଖବର ଶୁଣିଲାକୁ ସେ ଫ୍ୟାନରେ ମରିକି ଟଙ୍କା ହେଇଛି। ମୁଁ ଚାହୁଁଛି ନ୍ୟାୟ ମୋ ଭଉଣୀ ପାଉ। ବାହାଘର ବର୍ଷ ହବ କିନ୍ତୁ ଗଲାଣି ସେ 2 ବର୍ଷ ହେଇଗଲାଣି। ସିଏ ଟୋଟାଲି ମନା କଲା ଯେ ମୋ ପରିବାର କାହାକୁ ଡାକିବନି। ତା ଭଉଣୀ ଟୋଟାଲ କହିଲା ସିଏ ମରିଗଲା ମୋଠୁ ଆସିକି, ଆଉ ସେ ତା ସହିତ ବି ସମ୍ପର୍କ ନାହିଁ। ଆଉ ତା ବାପାକୁ ସେ ଛୋଟବେଳୁ ଟୋଟାଲ ସେ ଘୃଣା କରି ତା ବାପାକୁ ଟୋଟାଲ ବଜାନି କି ତା କାହା ସହିତ ତା ପରିବାର ସହିତ କାହାରି ସମ୍ପର୍କ ନାହିଁ କିଛି ନାହିଁ। ଯାହା ସବୁବେଳେ ଖାଲି ତା ମାଆକୁ ମନେ ପକାଇବ ମୋ ମାଆ ମରିଗଲା, ମୁଁ ମୋ ମାଆ ପଛରେ ମରିଯିବି, ମୋ ମାଆ ସବୁକିଛି। ମୁଁ କହିଲି ତୋ ମାଆ ଯଦି ସବୁକିଛି ଥିଲା ତାହେଲେ ତୁ ମୋତେ ବାହା ହେଉଥିଲୁ କ'ଣ ପାଇଁ? ସେଠୁ ମୁଁ ମନ କଥାରେ କହିଲା, ମୁଁ କହିଲି କିଛି ଅଘଟଣ ହେଇନି। ସେଠୁ ମୁଁ କହିଲେ ସାର୍ କବାଟ ସାର୍ ଭାଙ୍ଗିଲି, ମୋ ବୋଉ ଥିଲା ଜୋର ଭାଙ୍ଗିଲା। ସେଠୁ ମୁଁ ସାନ ବୋଉ ଆସିଲି, ସାନ ବୋଉ ଡାକିଲେ ଟିକି ଟିକି ଉଠୁ ଉଠୁ, ଉଠିଲାଠୁ ମୁଁ ସାର୍ କବାଟ ଭାଙ୍ଗିଲି। କବାଟ ଭାଙ୍ଗି ସାର୍ ଯେତେବେଳେ ଭିତରକୁ ଗଲି ସାର୍ ସିଏ କ'ଣ କହୁଛି ନା ଦୌଡ଼ ଦେଇଦେଇଛି, ବନିକ ପକାଇକିନା ଦେଇଦେଇଛି। ତାପରେ ମୁଁ କହିଲି ତାକୁ ତଳୁ ସେଠୁ ଗୋଟେ ଟେକିଦେବି, ମୁଁ କହିଲି କାଳେ ବଞ୍ଚିଥିବ। ତାକୁ ଟେକି ଦେଇକିନା ତାପରେ ମୁଁ ବୋଉ କହିଲି ବୋଉ ଓନି ଖୋଲିଲେ କାଳେ ସେ ବଞ୍ଚିଥିବ। ଓନି ଯେତେ ତଳୁ ଖୋଲି ଯାଏ ତଳେ ତାକୁ ଧୋଇଦେଲି, ନିଶ୍ୱାସ ସେଠି କିଛି ନେଇପାରୁନଥିଲେ। ତା ମୁଁ ଗୋଟେ ସାର୍ ଫୁଙ୍କିଲି, ମୁଁ ଖବର ଦେଲି, ମୁଁ କହିଲି ଖବର କହିଲି ଖବର ଦେଲି ଆମ ସାହିରୁ ଦୁଇ ଜଣ ଯେଉଁଟା କିଛି କହିଲେ ତାକୁ ମୁଁ ଗୋଟେ ଖବର ଦେଇ ସେ ବଞ୍ଚିବ। କିନ୍ତୁ ଖବର ଦେଇ କହିଲେ ତା କାନ ପଟିକି ଭୁଙ୍କୁ ମୁଁ ଫୁଙ୍କିଲି ସାର୍, ଫୁଙ୍କିଲି ପବନ ଯେତିକି ସାର୍ ପବନ ଫୁଙ୍କିଦେଲି 3-4 ମିନିଟ୍ ସବୁ ଯାଏ ତା ପେଟ ପଟ ସାର୍ ସେ ଫୁଲିଗଲା। ତାପରେ ଜାଣିଗଲୁ ପୁଣି ପବନ ସାର୍ ଅଟୋଡ଼ି ହେଲା, ମୁଁ ଜାଣିଗଲି ମୋତେ ଶାଢ଼ୀ ଜାଣିଗଲି। ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।